ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଲୋକ ଗୋଟିଏ ସାଂସ୍କୃତିକ ଅଞ୍ଚଳରୁ ଆସୁଛି। ଯେଉଁ ସାଂସ୍କୃତିକ ଅଞ୍ଚଳରେ ମହିମା ଗୋସ୍ୱାଇଁ ତାଙ୍କର ଅନୁଯାୟୀ ସନ୍ଥ କବି ଭୀମ ଭୋଇ ଗୋଟିଏ ଉକ୍ତି ଲେଖିଥିଲେ, ଗୋଟିଏ ପଦ ଲେଖିଥିଲେ, ଗୋଟିଏ କବିତା ଲେଖିଥିଲେ, ମୋ ଜୀବନ ପଛେ ନୃତ୍ୟ ପଡ଼ିଥାଉ ଜଗତ ଉଦ୍ଧାର। ୟାକୁ ଆଜି ୟୁଏନ୍ ସ୍ଥାନ ଦେଇଛି। ମୁଁ କେବେ ସେଠିକାର କିଛି ଗୁରୁଜନ ମାନଙ୍କୁ ବାବା ମାନଙ୍କୁ ପଚାରୁଥିଲି ଯେ ବାବା ଇଏ ଯେଉଁ ଉକ୍ତିଟାକୁ ସେଠିକି ଯିବା ପାଇଁ କାହାର ପ୍ରଚେଷ୍ଟା ଥିବ, କିଛି ପ୍ରମାଣ ତା ଭିତରେ ମିଳୁ କିଛି, ତତ୍କାଳୀନ ରାଜ୍ୟ ସରକାର, ତତ୍କାଳୀନ ଭାରତ ସରକାର କିମ୍ବା ଯିଏ ଜଣେ ଓଡ଼ିଆ ଲୋକ ତାକୁ ପହଞ୍ଚେଇଥିବ, ଭାରତୀୟ ବିଲୋସଭାକୁ ପହଞ୍ଚେଇଥିବ, ଏହାର ପ୍ରମାଣ ମିଳୁ। କିନ୍ତୁ ସେ ଉକ୍ତି ଆଜି ୟୁଏନ୍ର ପ୍ରାଚୀରରେ ଲେଖା ହେଇଛି, ମୋ ଜୀବନ ପଛ ମୋତେ ପଡ଼ିଥାଉ ଜଗତ ଉଦ୍ଧାର, ଏହାକୁ କୁହାଯାଉଛି। ବୋଧ ହୁଏ ପୃଥିବୀର ଲିବରାଲାଇଜେସନ୍ କିମ୍ବା ପୃଥିବୀର ଲିବରାଲ ଥଟ୍ରେ ଏତେ ରିଭଲ୍ୟୁସନାରୀ ଉକ୍ତି ଆଉ କେହି ଲେଖିନଥିଲା। ଇଏ ଓଡ଼ିଶାର ବିଚାର, ଇଏ ଓଡ଼ିଆ ସମାଜର ବିଚାର, ଇଏ ଓଡ଼ିଆ ଜନଜୀବନର ପ୍ରସ୍ଫୁଟିତ ଗୋଟିଏ ଲୋକକଥାର ପ୍ରତିଫଳନ। ତାର ମାନେ ଆମ ଓଡ଼ିଆ ଜାତିର ମୌଳିକ ବୌଦ୍ଧିକ କ୍ଷମତାର ଗଭୀରତା କେତେ, ଯାହାର ପୃଷ୍ଠଭୂମି, ଯାହାର ଫାଉଣ୍ଡେସନଟା ଏତେ ମଜବୁତ। ସେଠି ଯଦି ବାବୁ ବସିଛନ୍ତି, ଯେଉଁ ଭାଷାର ଆୟୁଷ ହଜାର ହଜାର ବର୍ଷ ପୁରୁଣା ହବ, ସେ ସଭ୍ୟତା, ସେ ସଭ୍ୟତା ବହୁତ ଗଭୀର। ଆଜି ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ 25 ବର୍ଷ କିମ୍ବା ଓଡ଼ିଆ ଭାଷା ଆଧାରିତ ରାଜ୍ୟ ଭାବେ ଯେତେବେଳେ ଆମେ ଶତାବ୍ଦୀ ପାଳନ କରିବା, ଆମେ ଓଡ଼ିଶାକୁ କେଉଁ ଭଳିଆ ଭାବେ ଦେଖିବା, ଓଡ଼ିଶାର ଚିତ୍ର କ'ଣ ହବ, ଓଡ଼ିଶାର ସାମାଜିକ ଜୀବନ କ'ଣ ହବ, ଓଡ଼ିଶାର ଅର୍ଥନୀତି କ'ଣ ହବ, ଓଡ଼ିଶାର ଚାଷ କ'ଣ ହବ, ଓଡ଼ିଶାର ଯୁବକର ଆଖିରେ ସ୍ୱପ୍ନ କ'ଣ ହବ, ଓଡ଼ିଆ ଝିଅର ଆତ୍ମବିଶ୍ୱାସଟା କେଉଁ ଜାଗାରେ ପହଞ୍ଚିଥିବ, ଓଡ଼ିଆ ପିଲା ଘରେ ଥିଲାବେଳେ କେଉଁ ସଂସ୍କାରରେ ପ୍ରଭାବିତ ହୁଏ, ସବୁ ଗୁଡ଼ିକର କଳ୍ପନାର ଦାୟିତ୍ୱ ସବୁଠୁ ଅଧିକ ପ୍ରଗତିବାଦୀ ଅଛି, ସବୁଠୁ ଅଧିକ ଆଜିର ଦାୟିତ୍ୱରେ ଥିବା ଆମ ସମସ୍ତଙ୍କର ଅଛି। ବନ୍ଧୁଗଣ, ଏହା ପାଇଁ ଏଥର 15 ଅଗଷ୍ଟରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଆସନ୍ତୁ ସମସ୍ତେ ଗୋଟିଏ କଥାରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଆମର କର୍ତ୍ତବ୍ୟ କରିବା। ସ୍ୱତନ୍ତ୍ରତାକୁ 75 ବର୍ଷ ହେଲା, ବିଗତ 75 ବର୍ଷରେ ଆମେ ସମସ୍ତେ ଗୋଟିଏ ବିଷୟରେ ବହୁତ କନସିୟସ୍ ହେଲେ, ବହୁତ ସଚେତନ ହେଲେ ଯେ ଆମ ଅଧିକାର କ'ଣ, ଆମ ଅଧିକାର କାହିଁକି ମିଳୁନି, ଆମ ଅଧିକାରଟା କାହିଁକି ଆମଠୁ ଛଡ଼ାଇ ନିଆଯାଉଛି, ଆମକୁ କାହିଁକି ବଞ୍ଚିତ କରାଯାଉଛି। ବନ୍ଧୁଗଣ, ଅଧିକାର ତେବେ ମିଳିବ, ଅଧିକାରକୁ ଉପଲବ୍ଧି କରିବା ପାଇଁ ଯଦି କିଏ ଦାୟିତ୍ୱ ନେବ ତେବେ ଯଦି ଅଧିକାର ମିଳିବ। ଜଣେ ଲୋକ ଦାୟିତ୍ୱ ନେଲେ 5 ଜଣଙ୍କର ଅଧିକାର ସୁରକ୍ଷିତ ହବ। ଆଜି ସମାଜରେ ବାତାବରଣ ବନେଇବାର ଆବଶ୍ୟକତା ଅଛି ଦାୟିତ୍ୱ ନେବା। ଦାୟିତ୍ୱ ମାନେ ଗ୍ଲୋବାଲ କ୍ଲାଇମେଟ କନ୍ସର୍ଣ୍ଣ କଥା ପ୍ରଦ୍ୟୁମ୍ନ ବାବୁ ଲେଖିଥିଲେ। ଦାୟିତ୍ୱ ମାନେ ଯେତେବେଳେ ପ୍ରଦ୍ୟୁମ୍ନ ପ୍ରଗତିବାଦୀର କର୍ମଚାରୀ ଭାଇ ଭଉଣୀମାନେ ନିଜ ଡେସ୍କରୁ ବାହାରିକି ଯିବେ, କମ୍ପ୍ୟୁଟରର ଇଲେକ୍ଟ୍ରିକ୍ କନେକ୍ସନଟା ବନ୍ଦ କରିକି ଯିବେ, ପଙ୍ଖାର ଲାଇଟ୍ ସୁଇଚ୍ ଅଫ୍ କରିକି ଯିବେ, ଲାଇଟ୍ଟା ବନ୍ଦ କରିକି ଯିବେ, ଏଇଟା ହେଲା ଦାୟିତ୍ୱ। ଦାୟିତ୍ୱ ବହୁତ ବଡ଼ ବଡ଼ କଥାରେ ନଥାଏ, ଦାୟିତ୍ୱ ବହୁତ ଛୋଟ କଥାରେ ଥାଏ। ପାଣି ଟ୍ୟାପ୍ଟା ବନ୍ଦ କରିବା ଦାୟିତ୍ୱ, ଦାୟିତ୍ୱ ନେଲେ କାହାର କାହାର ଅଧିକାରକୁ ସୁରକ୍ଷିତ କରିବା। ମୋର ଆଜି ଏ ଶୁଭ ଅବସରରେ ଓଡ଼ିଆ କ୍ୟାଲେଣ୍ଡରର କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଆ ପରମ୍ପରାର କାର୍ତ୍ତିକ ପୂର୍ଣ୍ଣିମା ଗୋଟିଏ ପାରମ୍ପରିକ ଉତ୍ସବ, କିନ୍ତୁ 8 ନଭେମ୍ବର ଆମର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପ୍ରଦ୍ୟୁମ୍ନ ବାବୁଙ୍କ ଜୟନ୍ତୀ, ଆମ ଓଡ଼ିଆଙ୍କ ପାଇଁ ଦାୟିତ୍ୱ ନେବାର ଗୋଟିଏ ସଂକଳ୍ପ ଦିନ ହଉ, ପ୍ରଗତିବାଦିତାର ମୁଖ୍ୟ ପୃଷ୍ଠପୋଷକ ହଉ, ଇଏ ଅପେକ୍ଷା, ଇଏ ନିବେଦନ, ଇଏ ଆଗ୍ରହ ରଖିକି ଆପଣମାନେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସାର୍ବଜନୀନ ଭାବେ ମଞ୍ଚରେ ଥିବା ଅତିଥିମାନଙ୍କ ପାଖରେ କ୍ଷମା ମାଗି ନେଉଛି। ମୁଁ ଆଜି ଆଉ ଗୋଟିଏ ଜାଗାକୁ ଯିବାର ପୂର୍ବ କାର୍ଯ୍ୟକ୍ରମ ଥିବାରୁ ଶ୍ରଦ୍ଧେୟ
ବିରୁପାକ୍ଷଙ୍କର ଆଦେଶକୁ ନ କାଟି ପାରିଥିବାର ଯୋଉ ଡର ଥିଲା, ପୁଣି ବିରୁପାକ୍ଷକୁ ନାରାଜ କରିଲେ ପୁଣି ଆଉ କ'ଣ ଲେଖିଦେବ, ଏ ଯୋଉ ଡର, ଯେ ଡର କାରଣ ମୁଁ ଆଜି ଏଠି ଆପଣଙ୍କୁ ମୋତେ ମିଳିବା ସୌଭାଗ୍ୟ ପାଇଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।